ଆଜି ମୋତେ ପଚାରୁନାହାନ୍ତି ମୁଁ ଯେମିତି ନାଚିଛନ୍ତି ତମର ମୋତେ ଏମିତି ଇଗ୍ନୋର କରିବାକୁ ମୁଁ ଜମା ଆକ୍ସେପ୍ଟ କରିପାରୁନି ସିଦ୍ଧାର୍ଥ। ମୁଁ କୋଉ ଟାଇପ୍ର ଡ୍ୟାନ୍ସର ସେଇଟା ମୁଁ ଆଜି ସମସ୍ତଙ୍କୁ ଦେଖେଇଦେବି। ହାପି ମ୍ୟୁଜିକ୍। टमाटो से खाई मुसा भाया कुटकुट कुटकुट करी टिक टिक करी पिंगला हे भगवान ताको दଳି पकुଛି ଫେର ତା କଣି ଖାଇ ଦଉଛି ନିଶା ହେଇଲା ମତେ ଭାଇ ମାନେ ମୁଁ ନିଜେ ଯାଇକି ଦେଖୁଛି ତମେ ଟିକେ ରୁହ। କଣ କହୁଛ ତମେ? ପାଟିଟା ମୁଁ ଦେଇଛି ଆଉ ସେ ମୋ ଫ୍ରେଣ୍ଡ। ଆସ୍ତେ ମୁଁ ତ କହୁଛି ମୁଁ ଯାଇକି ଦେଖୁଛି। ତାଛଡ଼ା ଟିନା ମ୍ୟାଡ଼ାମ ଯେମିତି ତମକୁ ଦେଖି ଦେଖି ସମସ୍ତଙ୍କ ସାମ୍ନାରେ ନାଚୁଥିଲେ ସମସ୍ତେ ଏସବୁ ଦେଖିକି ବହୁତ ହସୁଛନ୍ତି। ସେଇଥିପାଇଁ କହୁଛି ତମେ ଏଠି ଥାଅ ମୁଁ ଯାଇକି ତାଙ୍କ କଥା ବୁଝୁଛି। ସାଇଡ୍ ये साइड इस साइड टीना मैडम आंखें खोलो। टीना मैडम टीना टीना जय बाबू ଟିକେ ପାଣି ନେଇ ଆସନ୍ତୁ ତାଙ୍କ ମୁହଁରେ ଛାଟି ଦେବ। ହଁ ମୁଁ ଦେଖୁଛି। କଣ ମିଷ୍ଟର ତମର କୁଆଡ଼େ ଯିବା ଦରକାର ନାହିଁ ଏଇଠି ମୁଁ ଅଛି ନା। ଦିଦି ଆମେ ଟିନାକୁ ଧରାଧରି କରି ଉପରକୁ ନେଇଯିବା। ଏଲି ଆସ। ସେଇଟା ବି ଖାଇବୁ ସେଇଟା କଞ୍ଚା ଖାଆନ୍ତିନି ତୁ ଟମାଟୋ ଖାଉଥିଲୁ ନା ଦେହ ସାରା ମାନେ ବୋଳୁଥିଲୁ କଣ କରୁଥିଲୁ? ନିଜ ଉପରେ ତାଙ୍କର କଣ୍ଟ୍ରୋଲ ନାହିଁ। କଣ ପାଇଁ ସେ ଏମିତି କରୁଛନ୍ତି କେଜାଣି? ବାପା କଣ ହଉଛି ଯେ ସେଇଟା ଖାଇବୁନି छी। ପାଣି ନେଇ ତା ମୁହଁରେ ଢାଳି ଦେ ତାପରେ ଯାଇ ମ୍ୟାଡାମ କର। हे भगवान से जह्नीटाକୁ ବି 12 बजे ଛାଡ଼ିଲାଣି। ହଁ ଏଣେ ମ୍ୟୁଜିକ୍ ବାଜିଲା ବେଳକୁ ନାଚଟା ବି ସମ୍ଭାଳି ପାରୁନି। ଏଥର ଠିଆ କୋଉଠି
ଖସରିକି ପଡ଼ିବ ସେ ଟମାଟୋ ଖସରିକି ପଡ଼ିବ ନହେଲେ ମାମା ଛୁଆ ପଡ଼ିଯିବ ଟମାଟୋ ଖାଇକି ଦେହର ଶକ୍ତି ଆସିଯାଇଛି ନା କି ବାହାରେ ଅଛି ତମ ପାଇଁ ଆମେ ଅଛୁ ନା ବ୍ୟସ୍ତ ହୁଅନି ଜହ୍ନିଟାକୁ ନେଇଯାଆନ୍ତୁ ତା ପାଖରୁ ତମେ ନା ବହୁତ ପ୍ରେମ କରିଥିଲ ଆଉ ସେଇଥିପାଇଁ ତମର ଆଜି ଏ ଅବସ୍ଥା କି ନାଟକ କରୁଛୁ ଗଲା କିନ୍ତୁ ଗୋଟେ ବାଚ୍ଚା ଟାଇପ୍ର ଡ୍ୟାନ୍ସ କର ଅବଶ୍ୟ ତମେ ଭଲ ମନ୍ଦ ବୁଝିବା ସିଚୁଏସନରେ ନଥିଲ ଥିଲେ ସିନା ଜାଣିଥାନ୍ତ ଏମିତି ଉଦଣ୍ଡ ନାଚ ନାଚିବାରେ ସେଥିରେ ତମର କୋଡ଼ି ପଳେଇଗଲା ପୁଛିତେ ହବ ସେ ଟମାଟୋ ଖାଇବ ବୋଲି କହୁଛି प्लीज टिका से बात को डाको से मुझे घरे नहीं ड्रॉप कर देवे टीना मैडम टिके रो टीना मैडम लेंबू पानी पी दियो आ ये औषध खाई दियो ए औषध खाइले तुमको बहुत भल लागिबो नंदा भी तुम टिके जाओ ना सिद्धू बाबू को डाकी देबो सिद्धू Kira, are you okay? ଏବେ ଭଲ ଅଛି ନା? ତାକାନି କ'ଣ କରୁଛୁ ହେଭି ଫିଲ୍ ହଉଛି ଆପଣଙ୍କର ରାଜକୁମାର ଭଳିଆ ପୁଅ ଗୋଟେ ଭିକାରୀ ଝିଅକୁ ଭଲ ପାଉଥିଲା ଯୋଉ ଝିଅ ମତେ ଥାନା ପର୍ଯ୍ୟନ୍ତ ନେଇଯାଇଥିଲା ସେ ଝିଅକୁ ବିଷ୍ଣୁ ଭାଇ ହଉଛି सूरज आज ही संध्या 7:30 जी संपर्क स्पेशल पार्टनर जादू का चुकुंडिया अव्यर्थ औषध मनमोहन जादू मन मालाबार गोल्डन डायमंड्स फेयर प्राइस प्रॉमिस अरुंधति ज्वेलर्स चैनल बैंगल फेस्टिवल फ्लैट 2022 टंका छाड़ चैनल बैंगल ऊपर तासह हीरा बैंगल ऊपर फ्लैट 20022 टंका छाड़ अरुंधति ज्वेलर्स ତାକାନି ଏ ବାବାନି ଶୁଣୁ ନାହିଁ ସେ ତାକାନି ଶୁଣୁ ନାହିଁ ଜମାରୁ